ରେଭେନ୍ସା ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀଙ୍କ ବିତର୍କ ଆହ୍ୱାନ ପରେ ତେଜିଲା ବିବାଦ। ଧର୍ମେନ୍ଦ୍ରଙ୍କ ସମର୍ଥନରେ ବହୁ ବୁଦ୍ଧିଜୀବୀ, ତେବେ ରେଭେନ୍ସା ପୁରାତନ ଛାତ୍ରଙ୍କ ବିରୋଧ। ନଙ୍କ ଦୁର୍ଭିକ୍ଷର ଖଳନାୟକ ରେଭେନ୍ସାଙ୍କ ନାଁରେ କାହିଁକି ରହିବ ଶିକ୍ଷାନୁଷ୍ଠାନ, ଉଠିଲା ପ୍ରଶ୍ନ। ନାଁ ପରିବର୍ତ୍ତନ ବିରୋଧରେ ବାହାରିଲା ବିଜେଡି, ପ୍ରମାଣ ଦେଖାଇ ବିଜେପି କଲା ସମର୍ଥନ। ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଙ୍କ ଦୁର୍ଭିକ୍ଷ ହୋଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ, ମୋର ବ୍ୟକ୍ତିଗତ ମତ। କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ପରେ ଏବେ ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ତେଜିବାରେ ଲାଗିଛି ବିବାଦ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନରେ ବାହାରିଛନ୍ତି ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍, ତେବେ ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରୁଛନ୍ତି ଏହି ଶିକ୍ଷାନୁଷ୍ଠାନର କିଛି ପୁରାତନ ଛାତ୍ର। ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି, ତେବେ କିଏ କ'ଣ କହୁଛି ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଏ ପ୍ରସଙ୍ଗରେ କ'ଣ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରା ବୟାନ। ମୋର ମତ ଆଜି ବି ମୋର ମତ ହେଉଛି ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଙ୍କ ଦୁର୍ଭିକ୍ଷ ହୋଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ, ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସମୟରେ ନଙ୍କ ଦୁର୍ଭିକ୍ଷ ହୋଇଥିଲା କ'ଣ ପାଇଁ ହେଲା ବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ, ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ ସେଟା କ'ଣ ଗୌରବର ବିଷୟ କି? ଏବଂ ଏଇଟା ମୋର ମତ, ଏଇଟା ଦେଖନ୍ତୁ ମୁଁ ଯେମିତି ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା। ତେବେ କିଏ ଏହି ରେଭେନ୍ସା ସାହେବ? 1866ରେ ହୋଇଥିବା ଓଡ଼ିଶା ଇତିହାସର ସବୁଠୁ ବଡ଼ ବିପତ୍ତି ନଙ୍କ ଦୁର୍ଭିକ୍ଷରେ ତାଙ୍କର କ'ଣ ଥିଲା ଭୂମିକା? ବ୍ୟାସକବି ଫକୀରମୋହନ ସେନାପତି ନିଜ ଆତ୍ମଜୀବନୀରେ ଲେଖିଛନ୍ତି, କମିଶନର ସାହେବ ଗଭର୍ଣ୍ଣରଙ୍କୁ ଲେଖିଲେ, ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିପାରେ, ମାତ୍ର ଦେଶ ମଧ୍ୟରେ ଅନେକ ଧାନ ମହଜୁଦ ଅଛି, ସେଥିରେ ବର୍ଷକ ଚଳିପାରିବ। କମିଶନର ସାହେବ ବଡ଼ ଭୁଲ କଲେ, ଓଡ଼ିଶାରେ ପ୍ରକୃତରେ ଏତେ ଧାନ ମହଜୁଦ ଅଛି କି ନାହିଁ, ପୁଣି ଯେଉଁମାନଙ୍କ ଘରେ ଧାନ ମହଜୁଦ ଅଛି ସାଧାରଣ ସଙ୍କଟ ସମୟରେ ସେମାନେ ସେହି ଧାନ ବିକ୍ରୟ ବା ବିତରଣ କରିବେ କି ନାହିଁ, କଥାଟା ଭଲ ରୂପେ ତଦନ୍ତ କରି ଗଭର୍ଣ୍ଣରଙ୍କୁ ଜଣାଇବା ଉଚିତ ଥିଲା। ମାତ୍ର ଉତ୍କଳରୁ 30 ଲକ୍ଷ ପର୍ଯ୍ୟନ୍ତ ମହାପ୍ରାଣୀ ବିନାଶ ଗଲା। ନଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରେ ବ୍ରିଟିଶ କମିଶନର ଥିଲେ ଥମାସ ଏଡୱାର୍ଡ ରେଭେନ୍ସା, ଅର୍ଥାତ୍ ଫକୀରମୋହନଙ୍କ କହିବା ଅନୁଯାୟୀ ଉତ୍କଳର 30 ଲକ୍ଷ ଲୋକଙ୍କ ଜୀବନ ଯିବା ପାଇଁ କମିଶନର ରେଭେନ୍ସା ହିଁ ଦାୟୀ। ତାଙ୍କର ଭୁଲ ରିପୋର୍ଟ ଯୋଗୁଁ ଏତେ ସଂଖ୍ୟାରେ ଓଡ଼ିଆ ଖାଇବାକୁ ନ ପାଇ ଚହଳ ବିକଳ ହୋଇ ମରିଗଲେ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରମାଣ ରଖିଛନ୍ତି କିଭଳି ରେଭେନ୍ସା ସାହେବ ନଙ୍କ ଦୁର୍ଭିକ୍ଷରେ 30 ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ଓଡ଼ିଆଙ୍କ ଆଳସ୍ୟପଣକୁ ଦାୟୀ କରିଥିଲେ। ଓଡ଼ିଶାରେ ନଙ୍କ ଦୁର୍ଭିକ୍ଷ ହେଲା, ସେ ନଙ୍କ ଦୁର୍ଭିକ୍ଷର ଯେଉଁ ଇନ୍କ୍ୱାରୀ କମିଶନ ଆସିଥିଲା କ୍ୟାମ୍ପବେଲଙ୍କ ନେତୃତ୍ୱରେ, କ୍ୟାମ୍ପବେଲ ପାଖରେ ଯେତେବେଳେ ରେଭେନ୍ସା ସାହେବ ଯିଏ ସାକ୍ଷୀ ଦେଉଛନ୍ତି, ସେ କହୁଛନ୍ତି ଯେ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହୀନ ଓ ଆଳସ୍ୟ ପରାୟଣ, ଯେ ରେଭେନ୍ସା ବାଲେଶ୍ୱର କଲେକ୍ଟର ଆଉ ଗଞ୍ଜାମ କଲେକ୍ଟରକୁ ମଧ୍ୟ ଉସ୍କଉଛନ୍ତି, ତମେମାନେ କୁହ ଯେ ଓଡ଼ିଆମାନେ କାମ କରନ୍ତି ନାହିଁ, ଓଡ଼ିଆମାନେ ଆଳସ୍ୟ ପରାୟଣ। ଯାହା ମୁଣ୍ଡରେ 30 ଲକ୍ଷ ଓଡ଼ିଆଙ୍କ ହତ୍ୟାର କଳଙ୍କ, ତାଙ୍କ ନାଁ ବଦଳାଇବା ପାଇଁ ଯେତେବେଳେ ବିତର୍କର ଆହ୍ୱାନ ଦିଆଯାଉଛି, ବିଜେଡିକୁ ଏ କଥା ବାଧୁଛି କାହିଁକି? ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରିଛି ବିଜୁ ଜନତା ଦଳ। ହୁଏତ କଲୋନିଆଲ ଛାପା ଥାଇପାରେ, କିନ୍ତୁ ଯେଉଁଟା ଓଡ଼ିଶାର ଗର୍ବ ଓ ଗୌରବ, ଯେଉଁଟା 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ଯେଉଁ ୟୁନିଭର୍ସିଟି, ଆପଣ ତାକୁ ତାତ୍ସଲ୍ୟ କରିକି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ? କେବଳ ରାଜନୈତିକ ବିରୋଧାଭାସ କରିବାକୁ ଯାଇ ଗୋଲାମୀର ପରିଚୟକୁ ଧରି ରଖିବାକୁ ବିଜେଡି କାହିଁକି ଏତେ ବ୍ୟାକୁଳ? ଶିକ୍ଷାବିତ୍ଙ୍କ ମତରେ ଓଡ଼ିଶାରେ ରେଭେନ୍ସାଙ୍କ ନାଁରେ ଶିକ୍ଷାନୁଷ୍ଠାନ ରହିବା ଯାହା ଜାଲିଆନାୱାଲା ବାଗରେ 379 ସ୍ୱାଧୀନତା ସଂଗ୍ରାମୀଙ୍କ ଗଣହତ୍ୟାର ନିର୍ଦ୍ଦେଶ ଦେଇଥିବା ଜେନେରାଲ ଡାୟରଙ୍କ ନାଁରେ ପଞ୍ଜାବରେ ସ୍ମାରକୀ ରଖାଯିବା ସମାନ କଥା। ପୂର୍ବପୁରୁଷମାନେ ଯେଉଁ 30 ଲକ୍ଷ ଲୋକ ଆମ ଆପଣଙ୍କର ମୋର ଆମର କିଏ ପୂର୍ବପୁରୁଷ ତା ଭିତରେ ଥିବେ, ତାଙ୍କ ହତ୍ୟା ପାଇଁ, ତାଙ୍କ ମୃତ୍ୟୁ ପାଇଁ ଯେଉଁ ଗୋରା ସାହେବ ଦାୟୀ, ତାଙ୍କ ନାଁରେ କଟକରେ କ'ଣ ଗୋଟିଏ ଅନୁଷ୍ଠାନ ରହୁ ବୋଲି ଆମେମାନେ ଆନ୍ଦୋଳନ କରିବା, ଆମେମାନେ ଯୁକ୍ତି କରିବା ଆମକୁ ଶୋଭା ଦେଉଛି। ରେଭେନ୍ସା ସାହେବଙ୍କ ନାଁରେ ଓଡ଼ିଶାରେ ଗୋଟିଏ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ହେବା ମୋ ଦୃଷ୍ଟିରେ ଜାଲିଆନାୱାଲା ସହରରେ ଜେନେରାଲ ଡାୟରଙ୍କ ନାମରେ ଗୋଟିଏ ଶିକ୍ଷାନୁଷ୍ଠାନ କରିବା ପାଇଁ ଯୁକ୍ତି ସହିତ ସମାନ।
ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ରେଭେନ୍ସାର କିଛି ପୁରାତନ ଛାତ୍ର ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରିଛନ୍ତି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀଙ୍କ ବିତର୍କ ଆହ୍ୱାନକୁ ସ୍ୱାଗତ କରିଛନ୍ତି ସୌମ୍ୟରଞ୍ଜନ। ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ମତରେ ରେଭେନ୍ସା ନାଁକୁ ନେଇ ଏଭଳି ଗୋଲାମୀ ମାନସିକତା ଓଡ଼ିଆ ଅସ୍ମିତା ପ୍ରତି ଏକ ବଡ଼ ଧକ୍କା। ମୋତେ ରେଭେନ୍ସା ବିଷୟରେ ଏଭଳି ପ୍ରସ୍ତାବକୁ ପଚାରିଲେ ମୁଁ ଆଦୌ ଗ୍ରହଣ କରିବି ନାହିଁ, କିନ୍ତୁ ଗୋଟିଏ କଥାକୁ ମୁଁ ସ୍ୱାଗତ କରୁଛି, ସେ ଏଥିପାଇଁ ଗୋଟେ ଡିବେଟ୍ର ଆହ୍ୱାନ କରିଛନ୍ତି। ରେଭେନ୍ସା ମହାବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଜଣେ ବ୍ୟକ୍ତି ଯା ରେଭେନ୍ସାଙ୍କ ନାଁରେ ସେହି ଦୃଷ୍ଟିଭଙ୍ଗୀରେ ଧର୍ମେନ୍ଦ୍ର ବାବୁ ଯେଉଁ ଦେଖୁଛନ୍ତି ତାହା ଭୁଲ। ରେଭେନ୍ସାକୁ ଗୋଟେ ଅନୁଷ୍ଠାନ ଭାବରେ ଦେଖିବାର ଆବଶ୍ୟକତା ଅଛି। ରେଭେନ୍ସାରେ ତାଙ୍କର ଯେଉଁମାନେ ବନ୍ଧୁମାନେ ପାଠ ପଢ଼ୁଛନ୍ତି ବା ପାଠ ପଢ଼ିଥିଲେ ସେମାନେ ଏବେ ମଧ୍ୟ ଛାତି ଫୁଲି ଗର୍ବ କରି କହୁଛନ୍ତି ଆମେ ରେଭେନ୍ସା ଭିଆନ ରେଭେନ୍ସା। ସତେ ଯେମିତି ଏଇ ଯେଉଁ ଇଂରେଜ ନାମଟା ସେମାନଙ୍କୁ ଗୌରବ ଆଣିଦେଇଛି, ଏହି ପ୍ରକାରର ମାନସିକତା ଓଡ଼ିଶାର ଅସ୍ମିତା ପ୍ରତି ଏକ ବିରାଟ ଧକ୍କା। ସାର୍, ଥୋମାସ୍ ଏଡୱାର୍ଡ ରେଭେନ୍ସାଙ୍କର ନାଁରେ ଇଏ ନାମିତ ହୋଇଛି, ସେ ସେତେବେଳକୁ ଏଷ୍ଟାବ୍ଲିଶ୍ କରିଥିଲେ, ଆରମ୍ଭ କରିଥିଲେ 1868 ମସିହାରେ। ତେଣୁ ସେତେବେଳେ ତାଙ୍କର ଶାସନ ଥିଲା, ସେମାନେ ତ ଆମକୁ ଲୁଟିବାକୁ ଆସିଥିଲେ, ତ ଲୁଟେରାମାନଙ୍କର ନାଁ ରହିବାଟା ଏଇଟା ଠିକ୍ କଥା ନୁହଁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଅଭି ବି ବତାଇଏ ବହୁତ ସାରା ଜଗା ଉପର ଅଙ୍ଗ୍ରେଜଙ୍କେ ଯୋ ନାମ ରଖେ ଥେ ୱହି ରଖେ ଜା ରହେ ହେଁ। ଇନ୍ ସବକା ଭାରତୀକରଣ ଅବଶ୍ୟ ହୋନା ଚାହିଏ, ନାମ ଭାରତୀୟ ପଦ୍ଧତି କେ ଅନୁସାର ହମେ ରଖନା ଚାହିଏ, ପୁରାନେ ନାମକୁ ହମଲୋକ ଅଭି ଢୋନା ନାହିଁ ଚାହିଏ, ଇଏ ମେରା ଅଭିପ୍ରାୟ। ଏହି ବିରୋଧ ସମର୍ଥନ ମଧ୍ୟରେ ନାଁ ପରିବର୍ତ୍ତନକୁ ନେଇ ବିତର୍କର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ରାଜ୍ୟ ସରକାରଙ୍କର ଦୁଇ ମନ୍ତ୍ରୀ। ଯେହେତୁ ସେଇଟା ସେ ଆପଣ ନିଜେ କହୁଛନ୍ତି କି ସେଇଟା ତାଙ୍କର ପର୍ସନାଲ ଭିୟୁଟା ସେ ଦେଇଛନ୍ତି, ଇଟ୍ ଇଜ୍ ଫର୍ ଦି ଗଭର୍ଣ୍ଣମେଣ୍ଟ ଟୁ ଟେକ୍ ଅ କଲ୍। ତା ଉପରେ ଗୋଟେ ବ୍ରଡର୍ ଚର୍ଚ୍ଚାର ଆବଶ୍ୟକତା ଅଛି। ସେ କହିଛନ୍ତି ଏକୁ ନେଇକି ସାଧାରଣରେ ବିଚାର ବିମର୍ଶ ତର୍ଜମାର ଆବଶ୍ୟକତା ଅଛି, ଏକଥା ବି କହିଛନ୍ତି। ତେଣୁ ଇଏ କଥାକୁ ସବୁ ଯେତେବେଳେ ଆପଣ ନେଇକି କହିବେ ତେବେ ତାହା ଠିକ୍ ହେବ ବୋଲି ମୁଁ ଭାବୁଛି। ଦେଶରେ ଅନେକ ଗୋଲାମୀ ପ୍ରତୀକର ନାଁ ପରିବର୍ତ୍ତନ ହୋଇସାରିଛି, ଏହାକୁ ପୁରା ଦେଶ ସ୍ୱାଗତ କରିଛି, କିନ୍ତୁ ଓଡ଼ିଶାରେ କିଛି ଲୋକ ଏବେ ବି ମିଛ ଅହମିକାରେ ଗୋଲାମୀ ପରିଚୟକୁ ଜାବୁଡ଼ି ଧରି ରଖିବାକୁ ଚାହାନ୍ତି। ଲକ୍ଷ ଲକ୍ଷ ଓଡ଼ିଆଙ୍କ ହତ୍ୟାର ଖଳନାୟକକୁ ଆଦର୍ଶ ଭାବେ ଦର୍ଶାଇ ସେମାନେ ଭବିଷ୍ୟତ ପିଢ଼ିକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।